ଚୁଡ଼ଙ୍ଗପୁର ଗ୍ରାମ ଆମର। ଆମର ଯେଉଁ ବନ୍ଧୁ ବଳଦ କିଣିଥିଲେ, ତାଙ୍କର ହେଉଛି ଚୁଡ଼ଙ୍ଗପୁର। ସିଏ ବଳଦ ସୁମଣ୍ଡଳ କିଣିକିରି ଏ ରାସ୍ତା ନେଇକିରି ଗଲାବେଳେ ସେମାନଙ୍କୁ ଏ ଗୋଶାଳା ପିଲାମାନେ ଜବରଦସ୍ତରେ ସେମାନଙ୍କୁ ତାକୁ ଦୁଇ ଧକିଆ ମାରିକି ତାଠୁ ଗୋରୁ ଝଡ଼େଇକି ରଖିଥିଲେ। ସେମାନେ କହିଲେ, ତୋର ଯଦି ବେପାର କରୁନୁ, ଯଦି ଚାଷୀ, ତୋର ଜମି ପଟ୍ଟା ଧରିକିରି ଆସେ, ଜମି ପଟ୍ଟା ଦେଖିଲା ପରେ ଆମେ ତୋର ବଳଦ ଛାଡ଼ିବୁ। ସେ ଜମି ପଟ୍ଟା ଧରିକିରି ଗାଁର 10 ଲୋକ, 12 ଲୋକ ଧରିକିରି ଆସିଲା ପରେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ। ତାପରେ ତା ବାସି ଦିନ ମୁଁ ନିଜେ ଥାନାର ପ୍ରଧାନ ସେକେଣ୍ଡ ଅଫିସର ସାର୍ଙ୍କୁ ପୋଲିସ ଜରିଆରେ ଏଠିକି ଆସିକିରି ବି ମାଗିଥିଲି। ତଥାପି ମଧ୍ୟ ସେମାନେ ବଳଦ ଛାଡ଼ି ନଥିଲେ। 25 ତାରିଖର ନାଁରେ ଏ ହେଉଛି ଗୋଟେ ବିଜନେସ୍, ବେପାର ଏଇଟା। ମାନେ ଯଦି ଗାଈର ସୁରକ୍ଷା କରୁଛନ୍ତି, ମୁଁ ମୋହନାରୁ କେମିତି ଜାଣିଲି ସାର୍? ମୋହନା ଏଠୁ ପରଦିନ ରାତିରେ ବିକ୍ରି ହେଇଛି। କାଲି ରାତିରେ ମୋହନା ଯାଇଛି। ମୋହନାରୁ ମୁଁ ଆଜି ସକାଳେ ଧରିକିରି ଆସିଛି। ହଁ, କିଣିକିରି ଆଣିଛି। ସେ ଯେଉଁ ପିଲା ଧରିକିରି ଆସୁଥିଲା ଆମର, ସେ ପିଲା କହିଲା ଯେ ଏଇଟା ଆମର ଚାଷ ପାଇଁ ନିଆ ହେଉଛି, ଆଉ ଏଇଟା ବେପାର ପାଇଁ ନିଆ ହେଉନି, ଆଉ ଆମର ଛାଡ଼ି ଦିଅ। ତାପରେ ତ ସେ ଜମି ପଟ୍ଟା ଗାଁ ଲୋକ ସବୁ ଧରିକିରି ଆସିଥିଲେ। ଆମର ଯିଏକି ଚୁଡ଼ଙ୍ଗପୁର ସରପଞ୍ଚ ଜାଗିଲି ସେଠି, ସିଏ ବି ନିଜେ ଲିଖିତ ଆକାରରେ ଦେଇଛନ୍ତି ଯେ ଇଏ ବେପାରୀ ନୁହଁ, ଇଏ ଗୋଟେ ଚାଷୀ। ତାପରେ ମଧ୍ୟ ସେ ଆମର ଯେଉଁ ଗୋଟେ ଜେରକ୍ସ ଦେଇଥିଲୁ, ଆମର ଜାଗିଲି ସେଠି ଦେବାର ଲିଖିତ ଅଭିଯୋଗ, ସେଇଟାକୁ ବି ସେ ଚିରିକିରି ଫୋପାଡ଼ି ଦେଇଥିଲେ। ସୁରକ୍ଷା ନାଁରେ ହିଁ ଗୋରୁ ବିକ୍ରି ହେଉଛି। ଯଦି ନ ହେଉଛି, ଆଉ ତ ଆମେ ମୋହନାରୁ କେମିତି ଆଣିଲୁ ଗୋରୁ? ଆମକୁ ଏଥିର ଗୋଟେ ସମାଧାନ କ'ଣ କରିବେ? ଗୋ ବିକ୍ରିଟାକୁ ବନ୍ଦ କରିବେ। ଯଦି ଗୋ ରଖୁ ସୁରକ୍ଷା କରୁଛନ୍ତି, ଗୋ ସୁରକ୍ଷା କରନ୍ତୁ। ଥାନାରେ ଜଣା ହେଇଛି, ଏଫଆଇଆର ଦିଆହେଇଛି। ସେ ତ ଆସିଥିଲେ, ନିଜେ ପୋଲିସ ଆସିଥିଲେ ଯେ ଏଠି ଆସିକିରି କାଲି ଦେଖିକିରି ଯାଇଛନ୍ତି, ବଳଦ ନଥିଲା। ମୁଁ ସାର୍ଙ୍କୁ କହିଥିଲି ଯେ କାଲି ରାତିରେ ଡେଙ୍ଗାପଦରରେ ଯେଉଁଠି ବଳଦ ଥିଲା, ସେଠୁ ମୁଁ ଭିଡ଼ିଓ କରି ଆଣିଥିଲି। ସେ କାଲି ରାତିରେ ମୋହନା ପଳେଇଥିଲା। ମୋହନାରୁ ମୁଁ ସକାଳେ ଯାଇକିରି ବଳଦ ଧରିକିରି ଆସିଛି। କିନ୍ତୁ ମୁଁ ମୋହନାରୁ ଉଦ୍ଧାର କରିକିରି ଆଣିଛି। ଚାହିଁବାର ଅଛି ଯାହାକି ଏଇଟା ଗୋଟେ ଗୋ ସେବା ହେବାର ଅଛି, ଗୋ ସେବା ହିଁ କରନ୍ତୁ। ଗୋ ସେବା ନାଁରେ ଆପଣ ଜଣଙ୍କର ବଳଦ ରଖିକିରି ବିକ୍ରି କରନ୍ତୁନି।